ଯଦି ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅନେଶତ ସହ ଗୁଣନ ହୋଇଥିବ ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନଅଶହ ଅନେଶତ ସହ ଗୁଣନ ହୋଇଥିଲେ ଆମେ କିପରି ପାଞ୍ଚ ଛଅ ସେକେଣ୍ଡ ମଧ୍ୟରେ ବିନା ଗୁଣନ କରି ମଧ୍ୟ ଶୀଘ୍ର ଆନ୍ସର୍ ଲେଖିପାରିବା ତାହା ଆମେ ଏ ଭିଡ଼ିଓରେ ଜାଣିବା। ତାହେଲେ ଆମେ ପ୍ରଥମେ ବାଉନ ଗୁଣନ ଅନେଶତର ଆନ୍ସର୍ ଲେଖିବା। ତୁମକୁ ଦୁଇଟା ଷ୍ଟେପ୍ ମନେ ରଖିବାକୁ ପଡ଼ିବ। ତାହେଲେ ପ୍ରଥମ ଷ୍ଟେପ୍ ହେଉଛି କ'ଣ, ଯେଉଁ ଏଠୁ ବାଉନ ଦିଆହେଇଛି ବାଉନରୁ ଏକ କମ୍ କରିକି ଲେଖିବ, ମାନେ ଏକ ମାଇନସ୍ କରିବ, ହେଲା। ଏକ ବିୟୋଗ କଲେ କେତେ ଆସିବ ଆମର, ବାଉନରୁ ଯଦି ଏକ ବିୟୋଗ କରିବ ଏକାବନ ହେବ। ସେ ଏକାବନକୁ ଆମେ ଲେଫ୍ଟ ସାଇଡ଼୍ରେ ଲେଖିବା, ହେଲା। ଏ ଲେଫ୍ଟ ସାଇଡ଼୍ରେ ଲେଖିଲ ଏକାବନ, ତା'ପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ, ଅନେଶତରୁ ଏ ଏକାବନକୁ ବିୟୋଗ କରିବ। ତାହେଲେ ନଅରୁ ଏକ କଲେ ଆଠ, ନଅରୁ ପାଞ୍ଚ କଲେ ଚାରି, ତାହେଲେ 5148 ଆମର ଆନ୍ସର୍ ହେବ। ବୁଝିପାରିଲ? ତାହେଲେ ମୁଁ କ'ଣ କହିଲି, ଆମର ଦୁଇଟା ଷ୍ଟେପ୍ ମନେ ରଖିବାକୁ ପଡ଼ିବ। ଯେଉଁ ବାଉନ ଗୁଣ ଅନୁସାତ ଆଉଥରେ କହୁଛି, ବାଉନ ଗୁଣ ଅନୁସାତ ଦିଆହେଇଛି, ତାହେଲେ ପ୍ରଥମେ କ'ଣ କଲେ, ବାଉନରୁ ଏକ କମ୍ କରିକି ଲେଖିଲ, ଏକାବନ ହେଲା। ଏକାବନ ଯେଉଁ ହେଲା, ଅନୁସାତରୁ ଏକାବନ ବିୟୋଗ କରିବ, ତାହେଲେ ନଅରୁ ଏକ ଗଲେ ଆଠ, ନଅରୁ ପାଞ୍ଚ ଗଲେ ଚାରି, 5148 ଆନ୍ସର୍ ହେବ, ହେଲା। ସେମିତି ଯଦି 97 ଗୁଣ ଅନୁସାତ ଥିବ ତାହେଲେ ଏକ କେମିତି କରିବ, ତାହେଲେ 97ରୁ ଏକ କମ୍ କରିକି ଲେଖିବ। 97ରୁ ଏକ କମ୍ କରିକି ଲେଖିଲେ କେତେ ଆସିବ, 96, ଅନେଶତରୁ 96 ବିୟୋଗ କରିବ, ମାନେ ଏମିତି 9ରୁ 6 ଗଲେ 3, 9ରୁ 9 ଗଲେ 0, ତାହେଲେ 9603 ଆନ୍ସର୍ ହେବ, ହେଲା। ସେମିତି ଯଦି 98 ଗୁଣନ ଅନୁସାତ ଥିବ, 98 ଗୁଣନ ଅନୁସାତ ଥିବ ତାହେଲେ ଆର ଗୁଣଫଳ କେମିତି ବାହାର କରିବ, 98ରୁ ଏକ କମ୍ କରିକି ଲେଖିଲେ କେତେ ହେବ, 97, ତା'ପରେ 9ରୁ 7 ଗଲେ 2, 9ରୁ 9 ଗଲେ 0, ତାହେଲେ 9702 ତୁମର ଆନ୍ସର୍ ହେବ। ସେମିତି 15 ଗୁଣ ଯଦି ଅନେଶତ ଥିବ ତାକୁ କେମିତି କରିବ, ଯେମିତି 15ରୁ ଏକ କମ୍ କରିକି ଲେଖିବ କେତେ ହେବ, 14, ତାହେଲେ 9ରୁ 4 ଗଲେ 5, 9ରୁ 1 ଗଲେ 8, ହେଲା। 1485 ତୁମର ଆନ୍ସର୍ ହେବ। ସେମିତି ହିଁ କରିବା ମଧ୍ୟ ଯଦି 999 ସହ ଯେକୌଣସି ତିନି ଅଙ୍କ ବିଶେଷ ସଂଖ୍ୟା ଗୁଣନ ହୋଇଥିଲେ, ଧରାଯାଉ 555, ହେଲା। 555 ଗୁଣନ 999 ଅଛି, ଏଇଟା ବି ସେମିତି କରିବ। ବାମପଟେ କ'ଣ ଲେଖିବ, 555ରୁ ଏକ କମ୍ କରିକି ଲେଖିବ କେତେ ହେବ, 554, 554 ହେଲା। ତା'ପରେ 9ରୁ 4 ଗଲେ ଏମିତି କରୁ, 9ରୁ 4 ଗଲେ 5, 9ରୁ 5 ଗଲେ 4, 9ରୁ 5 ଗଲେ 4, ହେଲା। ତୁମର ଏଇଟା ଆନ୍ସର୍ ହେବ। ସେମିତି ଯଦି ଦିଆହେଇଥାନ୍ତା 999 ଗୁଣନ 999, ସେମିତି 999ରୁ ଏକ କମ୍ କରିକି ଲେଖିବ କେତେ, 998, 998 ହେଲା। ପୁଣି 9ରୁ 8 ଗଲେ 1, 9ରୁ 9 ଗଲେ 0, 9ରୁ 9 ଗଲେ 0, ତାହେଲେ ତୁମର ଆନ୍ସର୍ ଏଇଟା ହେବ, ହେଲା। ସେମିତି ଯଦି 415 ଗୁଣନ 999 ଥାନ୍ତା ତାକୁ କେମିତି କରିବ, 415 ଗୁଣନ 999, 415ରୁ ଏକ କମ୍ କରିକି ଲେଖିବ କେତେ ହେବ, 415 ଏକ କମ୍ କରିକି ଲେଖିଲେ କେତେ ହେବ, 414, 414 ତା'ପରେ ବିୟୋଗ କରିବ, 9ରୁ 4 ଗଲେ 5, 9ରୁ 1 ଗଲେ 8, 9ରୁ 4 ଗଲେ 5, ଏଇଟା ତୁମର ଆନ୍ସର୍ ହେବ। ଦୁଇଟା ଦେଉଛି, ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବ କେତେ ଆନ୍ସର୍ ହେବ।